ହ୍ୟାଲୋ। ହଁ, ମୁଁ ଶୁଣିଲି ତୁ କ'ଣ ପଡ଼ିଯାଇଛୁ ନା କ'ଣ? ଆରେ ୟାର, ବର୍ଷା ହେଲା ବୋଲି ତୁ ଟିକେ ଧ୍ୟାନରେ ଚଲେଇବୁ ନା ଗାଡ଼ି। ବେଶୀ କିଛି ହେଇନି ନା ତୋର? ନହେଲେ ଟିକେ ହସ୍ପିଟାଲ ଯାଇକି ପଳେଇ ଆସିଥାନ୍ତୁ। ଆଚ୍ଛା, ହଉ ହଉ ହଉ, ଠିକ ଅଛି। ତୁ ଆରାମସେ ଯାଇକି ଘରେ ପହଞ୍ଚ, ହେଲା? ଆଲୋ ଆଲୋ, କ'ଣ ହେଲା? କାହାକୁ ମେଡିକାଲ ନେବୁ ବୋଲି କହୁଛୁ? କାହାର କ'ଣ କିଛି ଅସୁବିଧା ହେଲା ନା କ'ଣ? ଆରେ ନାଇଁ ମୋ ମମ୍ମି, ସେ ଯୋଉ ମୋ ଭାଇଟା ଗାଡ଼ିରେ ଆସୁଥିଲା ତ, କଲେଜରୁ ଫେରୁଥିଲା, ବର୍ଷା ପାଗ ହେଇଛି, କ'ଣ ଟିକେ ପଡ଼ିଯାଇଛି ତ, ସେଇଥିପାଇଁ ମୁଁ ତାକୁ ଟିକେ ପଚାରୁଥିଲି ଫୋନ୍। ଓହୋ ହୋ ହୋ, ଏବେ ଏବେ ଠିକ ଅଛି ନା ସେ? ନା, ବେଶୀ କିଛି ହେଇନି, ଆରାମସେ ସେ ଘରକୁ ପଳେଇବ କହିଲେ। ଦେଖିକି ଆସିବା କଥା ନା ଆଉ। ଆ, ବଢିଆ ନ୍ୟୁଜ୍ଟେ ପାଇଛି, ଆମ ଝିଅକୁ ନ ଜଣିଲେ ହବ? ହଁ, ହ୍ୟାଲୋ ଝିଅ, ଜାଣିଲୁ କି ତୋ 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 ଯୋଉ ଭାଉଜର ଭାଇ, ସିଏ ପା ଆଜି ଆକ୍ସିଡେଣ୍ଟ ହେଇଛି ତାର। ହଁ, ସେଇ ଯୋଉ ହେ ଭଗବାନ, ତାପରେ? ହଁ, ସେଇ ଯୋଉ ଛପରିଟା ମ, ହଁ, ଗାଡ଼ି ଧରିକି ବୁଲେ ନା, ହଁ, ସିଏ କ'ଣ ହସ୍ପିଟାଲରେ ଅଛି ନା କ'ଣ ବୋଲି କହୁଥିଲା। ମୁଁ ପା ଯେମିତି ଗଲି, ସେ ଚୁପ୍ ହେଇଗଲା। ହଁ, ହେଲା ଯେ ମମ୍ମି, ତୁ ଏତେ ଚାପି ହେଇକି କାଇଁ କହୁଛୁ? ଟିକେ ଜୋରରେ କହୁନୁ, ମତେ ଶୁଭୁନି। ଆରେ ଶୁଣୁ, ପାଖରେ ତୋ ପାଖ ରୁମ୍ରେ ତୋ ଭାଉଜ ଅଛି। ତୁ ଟିକେ ବୁଝୁନୁ ଆଉ ଦେଖିବୁ ନା। ହଁ, ଆଉ ଖାଲି କ'ଣ ସେମିତି ପଡ଼ିଥିବ? ମୁଁ କହି ମତେ କହିଲା କ'ଣ ନା ବର୍ଷା ପାଗରେ ପଡ଼ିଛି। ମୁଁ ପା ଜାଣିଛି, ସେ ଆଜିକାଲିକା ପିଲା, ଝିଅ ଚକ୍କରରେ ହିଁ ପଡ଼ିଥିବେ ନା ଆଉ, ନହେଲେ କ'ଣ ଆକ୍ସିଡେଣ୍ଟ ହେଇଯିବ? ନହେଲେ କ'ଣ ଏମିତି ମେଡ଼ିକାଲ ଯିବେ ସେ? ଆଉ ମେଡ଼ିକାଲରେ ଆଡ଼ମିଟ୍ ହେଇଯିବା ମୁଁ ଶୁଣିବାକୁ ପାଇଲି। ହଁ ହଁ, ହଉ ହଉ, ରଖୁଛି ଲୋ ମା, ରଖୁଛି। ତୋ ଭାଉଜ ଆସିଲାଣି, ରଖ। ଆରେ ଶୁଣୁଛ, ଏଇ ଯୋଉ ଆମ ଭାଉଜଙ୍କ ଭାଇ, କ'ଣ ତ ତା ନାଁଟା? ହଉ ଛାଡ଼ ସେ କଥା। ସିଏ ତାର ଆଜି ସିରିୟସ୍ ଆକ୍ସିଡେଣ୍ଟ ହେଇଛି। ସିଏ ଏବେ ହସ୍ପିଟାଲରେ ଅଛି, ସିରିୟସ୍ ଅଛି, ବଞ୍ଚିବ କି ମରିବ ଜଣା ନାହିଁ। ମାରି ପିଇକି ଗାଡ଼ି ଚଲାଉଥିଲା। କ'ଣ କହିବ ତାକୁ? ଆଜିକାଲି ଦୁନିଆରେ କିଏ କାହା କଥା ଶୁଣିଛି? ଆଉ ଯଦି ନ ପିଇକି ଚଲେଇଥାନ୍ତା, ଆଜି କ'ଣ ଏ ଅବସ୍ଥାରେ ପଡ଼ିଥାନ୍ତା? ଯେମିତି କର୍ମକୁ ସେମିତି ଫଳ କିଏ ଭୋଗିବ? ହ୍ୟାଲୋ, ହଁ ପୂଜା, ବହୁତ ଦିନ ପରେ ଆଜି ମୋ କଥା ମନେ ପଡୁଛି ତୋର। ତୁ ଛାଡ଼ ସେ କଥା। ମୁଁ ଶୁଣିଲି ତୋ ଭାଇ ଆଉ ଏ ଦୁନିଆରେ ନାହିଁ। କେମିତି ହେଲା? ଶୁଣିକି ବହୁତ ଦୁଃଖ କଣ? ଲାଗିଲା ୟାର।